ନମସ୍କାର, ମୁଁ ସୁନିତା ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ସୁନିତା ମ୍ୟାଜିକାଲ ଲାଇଫ୍ ଚ୍ୟାନେଲକୁ। ମୋର ପରିଚୟ ହେଲା, ମୁଁ ଜଣେ ଲାଇଫ୍ କୋଚ୍, ସପ୍ତର୍ଷିର ଏକ୍ସପର୍ଟ, ବୈଦିକ ସ୍ପିରିଚୁଆଲର ଏକ୍ସପର୍ଟ, ମାଇଣ୍ଡ ମ୍ୟାଜିକ୍ର ଏକ୍ସପର୍ଟ। ଆଜି ମାଇଣ୍ଡ ଉପରେ ଜାଣିବା, ମାଇଣ୍ଡର କିପରି ଯାଦୁ ଅଛି। ନିହାତି ଭାବରେ ତ ମାଇଣ୍ଡ ଉପରେ କ'ଣ ଜାଣିବା ଆମେ? ମାଇଣ୍ଡ ଆମର କିପରି ଆମକୁ ସବୁ ଜିନିଷରେ ଆମକୁ ସକ୍ସେସ୍ ଦେବ। ଠିକ୍ ସେମିତି ଆମର ଏଇ 2025 ମସିହାକୁ ନେଇକରି ଏତେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଛି। ଏଇ 2025 ମସିହା ଆମକୁ କିପରି ଆମକୁ ଉନ୍ନତିରୁ ଆହୁରି ଉନ୍ନତିତର କରିବ, ଏଇ 2025 ମସିହାକୁ ଆମେ କିପରି ବିଦାୟ ଦେବା। ଏଇ 2025 ମସିହା ଯେହେତୁ ଆମକୁ ବିଦାୟ ଦେବାର ଅଛି, କାହିଁକି ନା ଆମକୁ ଏତେ ସୁନ୍ଦର ଭାବରେ ଜଣକୁ ଧନ୍ୟବାଦ ପ୍ରଦାନ କରିବା। ସିଏ ଆମ ପାଇଁ ଯେଉଁ ଉପକାର କରିଛି ଏତେ, ସେ ଉପକାରକୁ ନେଇକି ତାକୁ ଟିକେ ଧନ୍ୟବାଦ ଦେବା। ସମସ୍ତଙ୍କ ମନରେ କୋଶ୍ଚିନ୍ ଥିବ, କ'ଣ 2025 ମସିହା କ'ଣ ସତରେ କ'ଣ ଉପକାର ଆମର କରିଛି? ହଁ ଆଜ୍ଞା, ସେ ଯାହା ବି ଆପଣମାନଙ୍କର ଉପକାର କରିଛି, ତାକୁ ନେଇ କିପରି ଧନ୍ୟବାଦ ଦେବା। କାହିଁକି ଆମେ ଧନ୍ୟବାଦ ଦେବା? ଯଦି ଗୋଟିଏ ପଥରର ମୂର୍ତ୍ତି ଯଦି ଭଗବାନ ସିଏ ପାଲଟି ପାରିଲେ, ସିଏ ଭଗବାନ ଭାବିକି ପ୍ରତ୍ୟେକ ରୂପ ଆପଣ ତାକୁ ଦେଇପାରିଲେ ସେଇ ପଥରର ମୂର୍ତ୍ତିକି, ଠିକ୍ ସେମିତି ସିଏ ଆପଣଙ୍କର ଭାବିଲେ ନା, ସେ ଭଗବାନ ଆପଣଙ୍କର କେତେ ଉପକାର କରୁଛନ୍ତି ବୋଲି। ତ ନିହାତି ଭାବରେ ଭାବନ୍ତୁ, ଏଇ 2025 ମସିହା ଥରୁଟିଏ ଭାବନ୍ତୁ ଆଉ ନିଜ 10 ମିନିଟ୍ ସମୟ ବାହାର କରିକି ନିଜେ ଗୋଟେ ସାଇଲେନ୍ସରେ ବସନ୍ତୁ। ଭାବନ୍ତୁ, ସିଏ ଆପଣଙ୍କର କ'ଣ ଉପକାର ନ କରିଛି ସେ 2025 ମସିହା। ତେଣୁକରି ଏଇ 2025 ମସିହାରେ ଯେଉଁ ପାଇଛେ, ଆମେ ଉପକାର ପାଇଛେ, ତାକୁ ନେଇକି ଆମେ କିପରି ଧନ୍ୟବାଦ ପ୍ରଦାନ କରିବା। ସାଇଲେନ୍ସରେ ବସିବେ, ଯେଉଁଠି ବି ହଉ ଆପଣଙ୍କୁ ଭଲ ଲାଗୁଥିବ, ଏକୁଟିଆ ଜାଗାରେ ବସନ୍ତୁ, ନିଜର ଖୋଲା ଆକାଶ ତଳେ ବସନ୍ତୁ, ନଚେତ୍ ଯେକୌଣସି ଆପଣ ଆପଣଙ୍କର ଘରର ମହାପ୍ରଭୁ ଘରେ ବସନ୍ତୁ। ଯେଉଁଠି ବି ବସନ୍ତୁ, ଟିକେ ସାଇଲେନ୍ସ ବସନ୍ତୁ, ଆଖି ବନ୍ଦ କରିକିରି କିପରି ଆମେ ଧନ୍ୟବାଦ ଟିକେ ଦେବା ଦେବେ। ମନେ ପକାଇବେ ଆପଣଙ୍କର ଯାହା ଉପକାର ପାଇଛନ୍ତି 2025 ମସିହାରେ। ମୁଁ ମୋ ଜିନିଷକୁ ନେଇକି ମୁଁ ମନେ ପକାଉଛି। ମୁଁ ଆପଣଙ୍କୁ ସେଇ ଭିଡ଼ିଓଟି ମୋ ମୋ ବିଷୟରେ ଆପଣମାନଙ୍କୁ ଜଣାଉଛି ଆଜି। ଧନ୍ୟବାଦ ଏଇ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ ଏଇ 2025 ମସିହା ପାଇଁ। ଏଇ 2025 ମସିହାରେ ମୁଁ ଆଉ ମୋ ପରିବାର ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁସ୍ଥ ଥିଲୁ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏଇ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇ 2025 ମସିହା ଏତେ ସୁନ୍ଦର ଭାବରେ ମୋତେ, ମୋ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥିବାରୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏଇ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ ଏଇ 2025 ମସିହା ପାଇଁ। ଏଇ 2025 ମସିହା ମୋତେ ଏତେ ସୁନ୍ଦର ଭାବରେ ସୁସ୍ଥ ରହିବା ପାଇଁ ଯେଉଁ ଖାଦ୍ୟ ଯୋଗାଇଥିଲା, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏଇ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ ଏଇ 2025 ମସିହା ପାଇଁ। ଏଇ 2025 ମସିହା ମୋତେ ଏତେ ସୁନ୍ଦର ଭାବରେ ଦୁଇ ଦୁଇଟା ଫିଜିକାଲ୍ କ୍ଲାସ୍ କରିବାରେ ଯେଉଁ ସୁଯୋଗ ଦେଇଥିଲା, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏଇ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ ଏଇ 2025 ମସିହାକୁ ନେଇକି। ଏଇ 2025 ମସିହା ମୋତେ ଏତେ ସୁନ୍ଦର ଭାବରେ ଯେଉଁ ଜ୍ଞାନ ପ୍ରଦାନ କରିଥିଲେ, ସେଇ ଜ୍ଞାନକୁ ମୁଁ ମୋର 2025 ମସିହାରେ ବାଣ୍ଟି ପାରିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇ 2025 ମସିହାରେ ମୋତେ ଏତେ ସୁନ୍ଦର ଭାବରେ ଲୋକଙ୍କୁ ଭଲ କଥା କହିବାରେ ଯେ ମୋତେ ଶିକ୍ଷା ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇ 2025 ମସିହା ମୋତେ ଆଉ ମୋ ପୁରା ଗାଁ ଲୋକଙ୍କୁ ଏତେ ସୁଖ, ଶାନ୍ତି, ସମୃଦ୍ଧି ଯେଉଁ ପ୍ରଦାନ କରିଛି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ ଏ ଭଗବାନ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇ 2025 ମସିହାରେ ମୁଁ ଆଉ ମୋର ପୁରା ପରିବାର ଏତେ ସୁନ୍ଦର ଜ୍ଞାନ ଯେଉଁ ପାଇଛୁ ଏଇ 2025 ମସିହା ପାଇଁ, ସତରେ ମୁଁ ବହୁତ ଚିର ଋଣୀ ଏଇ 2025 ମସିହା ପାଇଁ। ଏଇ 2025 ମସିହାରେ ମୋ ପାଇଁ ଅନେକ ଜିନିଷ ମୁଁ ପାଇଛି, ଯେଉଁଟାକି ଖୁସି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ ଏ ଭଗବାନ ଏ 2025 ମସିହା ପାଇଁ। ଧନ୍ୟବାଦ, ଆପଣ ଏତେ ଉପକାର ଯେଉଁ ମୋର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ମୋ ଜିନିଷକୁ ନେଇକି ଧନ୍ୟବାଦ କଲି। ଆପଣମାନେ ଠିକ୍ ସେମିତି ଆପଣଙ୍କର ଜିନିଷକୁ ନେଇ ଧନ୍ୟବାଦ ଦେବେ। କାହିଁକିନା ଜଣେ ଆମକୁ ଯଦି ଉପହାର କିଛି ଦେଲା, ଆମେ ତାକୁ କେତେ ଧନ୍ୟବାଦ ଦେଉଛେ। ତେଣୁକରି 2025 ମସିହା ଆମକୁ ଠିକ୍ ସେମିତି ବହୁତ କିଛି ଆମକୁ ପ୍ରଦାନ କରିଛି, ତ ତାକୁ ଧନ୍ୟବାଦ ଦେବା। ସେଇ ଧନ୍ୟବାଦରେ ଆପଣମାନେ ଯେଉଁ ଉନ୍ନତି କରିବେ, ଆପଣମାନେ ଜାଣିନାହାନ୍ତି। ଏ ମାଇଣ୍ଡ ସବୁ କିଛି ଗ୍ରହଣ କରିପାରୁଛି। ତ ଏଇ ମାଇଣ୍ଡ ପାଖରେ ବହୁତ ପାୱାର ଅଛି, କାହିଁକିନା ଭଗବାନ ଆମକୁ ଏତେ ସୁନ୍ଦର ଗୋଟେ ମାଇଣ୍ଡ ଦେଇଛନ୍ତି, ଆମକୁ ଏତେ ସୁନ୍ଦର ଆମକୁ ସମ୍ପତ୍ତି ଆମକୁ ଦେଇକି ଛାଡ଼ିଛନ୍ତି ଏ ସୃଷ୍ଟିକି। ତ ସେଇ ସୃଷ୍ଟି ମାଧ୍ୟମରେ ଆମେ ଏତେ ସୁନ୍ଦର ଭାବରେ ସବୁ ଯେଉଁ ପାଇଛେ, ତାକୁ ଆମେ ଆମ ଜୀବନରେ କିପରି ଲଗେଇବା, ଆମେ କି ମନେ ପକାଇବା। କାହିଁକିନା ଭଲ ଜିନିଷକୁ ମନେ ପକାଇ 2025 ମସିହାରେ ଯାହା ପାଇଛନ୍ତି, ଭଲକୁ ମନେ ପକାନ୍ତୁ। କାହିଁକିନା ଯେତେ ଆମେ ସୁଖ ବାଣ୍ଟିବା, ସେତେ ସୁଖ ବଢ଼ିବ। ଆମେ ସୁଖର ଯଦି ଓଲଟାଟା ବାଣ୍ଟିବା, ତାହେଲେ ଆମେ ତାହା ହିଁ ବଢ଼ିବ। ତେଣୁକରି ଆମେ ଭଲ ଜିନିଷକୁ ମନେ ପକାଇବା, ଆମର ଭଲ ହିଁ ଆଗକୁ ବଢ଼ିବ। ତେଣୁକରି ଏ ଭିଡ଼ିଓଟି କେବଳ 2025 ମସିହା ପାଇଁ ଆସିଥିଲା। ଆପଣମାନେ ନିହାତି ଭାବରେ ସମସ୍ତେ ଏଇ 2025 ମସିହାରେ ନିହାତି ଭାବରେ ଟିକେ ଧନ୍ୟବାଦ ଦେଇଦିଅନ୍ତୁ, ତାହେଲେ ଜାଣିବେ ଆପଣଙ୍କୁ କେତେ ଜୀବନରେ ଉନ୍ନତି ମିଳିବ ଆଉ ବହୁତ ଉନ୍ନତି କରିବେ ଆପଣମାନେ। ଭଗବାନ ନାଇଁ, ଆପଣଙ୍କୁ ସେ 2025 ମସିହା ମଧ୍ୟ ଆପଣଙ୍କ ଉପରେ ଖୁସି, ଭଗବାନ ବି ଆପଣଙ୍କ ଉପରେ ଖୁସି। ଯାହାକୁ ନେଇକି ଆପଣ ଧନ୍ୟବାଦ ଦେଲେ ସିଏ ମଧ୍ୟ ଖୁସି। ସମସ୍ତଙ୍କ ଖୁସିରେ ଆପଣଙ୍କ ଜୀବନଟା ମଧ୍ୟ ହେଇଯିବ ଖୁସି। ତ ଏଇ ସୁନ୍ଦର ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କର ଉପକାର ମଧ୍ୟ କରନ୍ତୁ। ତ ଆଗାମୀ ଭିଡ଼ିଓରେ ମୁଁ ମୋର 2026 ପାଇଁ ଆପଣମାନଙ୍କର କିପରି ଉନ୍ନତି ହେବ, ଆହୁରି ଉନ୍ନତିରୁ ଉନ୍ନତି ହେବ, ମୁଁ ସେଇ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଏଇ 2025 ମସିହା ପାଇଁ ମୁଁ ଆପଣମାନଙ୍କୁ ଯାହା ଆପଣଙ୍କୁ ଜ୍ଞାନ ଶିଖିଥିଲି, ସେଇ ଜ୍ଞାନ ମୁଁ ଆପଣଙ୍କୁ ବାଣ୍ଟିଲି। ଆପଣ ନିହାତି ଭାବରେ ଯଦି କିଛି ଆବଶ୍ୟକ ଅଛି ଆପଣଙ୍କର, ଯଦି କିଛି ମୋଠୁ କିଛି ଅଧିକା ଜାଣିବାର ଅଛି ଆପଣଙ୍କୁ, ତାହେଲେ ମୋତେ ଏଥିରେ ଦିଆହେଇଥିବା ନମ୍ବରରେ ମୋତେ ଡାଏଲ୍ କରନ୍ତୁ। ମୋର ନମ୍ବର ହେଉଛି 7992511565ରେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କର କିଛି ମାର୍ଗଦର୍ଶନ କରିପାରିବି। ଯଦି କିଛି ମାର୍ଗଦର୍ଶନ ଦରକାର ଅଛି, ନିହାତି ଭାବରେ ମୁଁ ଆପଣଙ୍କୁ ମାର୍ଗଦର୍ଶନ କରିବି। ତାହେଲେ ମୁଁ ରହୁଛି, ନମସ୍କାର।